ପିଛାରେ ପଡ଼ିଯାଇଛି ଆଉ ପୁରା ଛାଡ଼ିବନି ଦେଖୁଛି ଆଉ ସେ ଯୋଉ ମୋବାଇଲ ଦେଖି ଆଜିକାଲି କ'ଣ ଗୋଟେ ହିଟ୍ ହେଇଯାଉଛନ୍ତି ହିଟ୍ ହେଇଗଲା ଆଉ ପୁରା ମୋତେ କୁଣ୍ଡେଇକି ଧରିଲା ହେ ଯାହା ପୁରା କାଇଦା କରିକି ଖସି ଆସିଲି ଖସି ସିନା ଆସିଲି ହେଲେ ସିନା ଘରକୁ ଚାଲି ଆସିଲି ଏ ଅବସ୍ଥାରେ ଯଦି ମୋ ରଙ୍ଗ ମୋତେ ଦେଖିବ ତାହେଲେ ମୋତେ ଚିହ୍ନି ପାରିବ ତ? ହ୍ୟାଲୋ କ'ଣ ହେଲା ତମେ ରଙ୍ଗକୁ ଚିହ୍ନିନ? ସେଇଟା ଫୋନ୍ କରୁଛି ସେ ବୁଢ଼ା ଫୋନ୍ କରୁଛି ମୋତେ ଫୋନ୍ କରୁଛି ତ ମୁଁ ରିସିଭ୍ କରୁନି ସେଇଥିପାଇଁ ତମକୁ ଲଗେଇ ଦେଇଛି ଆଉ ଶଳା ତ ଭୁଲ ମୁଁ କରିକି ନମ୍ବରଟା ତାକୁ ଦେଇଛି ଆଉ ହ୍ୟାଲୋ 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 ଇଏ କିଏ ବା ତୁ କିଏ କହନି ନାରୀ ହେଇ ପୁରୁଷ କଣ୍ଠରେ କଥା ହଉଛ ତୁ କିଏ ତମେ କ'ଣ ମୋତେ ଚିହ୍ନି ପାରୁନ ଫ୍ରି ମୁଁ ହଉଛି ତମର ସିଏ ଏ ମା ତମର ଇଏ କି ବେଶ ତମେ ଜାଣିନ ସଜନୀ ଏଇ ବେଶ ଏଇ ଟିକେ ଅଣ୍ଟା ହଲେଇ ଦେଲେ ଆଉ ଟିକେ ଆଖି ମାରିଦେଲେ କେତେ ନଉଛୁ ନେ ବୁଢ଼ା ଟୋକା ଭେଣ୍ଡିଆ ଘାଇଆ ବୁଢ଼ା 80 ବର୍ଷରେ ଯୋଉମାନେ ସିନାଇ ହୋଇ ପଡୁଥିବ ସେମାନେ ମୋ ପ୍ରେମରେ ପୁରା ପାଗଳ ଏ ମା ତମେ କେତେ ସୁନ୍ଦର ଦେଖାଯାଉଛ ତତେ କହୁଛୁ ମୁଁ ଏତେ ସୁନ୍ଦର ଦେଖାଯାଉଛି ମତେ ଲାଗୁଛି ଦୁନିଆ ତମଠୁ ସୁନ୍ଦର ଆଉ କେହି ନାହିଁ ସେଇଥିପାଇଁ ସେ ବୁଢ଼ା ପୁରା ପାଗଳ ଆଉ କୋଉ ବୁଢ଼ା ସେଇ ବୁଢ଼ା ସେଇ ଯୋଉ ହିଷ୍ଟ୍ରିଆ ବୁଢ଼ା ଏଇ ଟିକେ ପୂର୍ବରୁ ତମକୁ ଯେ ଫୋନ୍ କରିଥିଲା ଅଭଦ୍ର ଭାଷା କହୁଥିଲା ମାନେ ନା ବୁଢ଼ା ଭାରି ହିଷ୍ଟ୍ରିଆ ନିର୍ଦ୍ଧର ମାଲ ତାଙ୍କର କାଢି ଯାଇଲି ବଡ ପଇସା ବାଲା ଆଜି ମତେ କାନ ପାଖରେ ଫୁସଫୁସ କହୁଛି ଏ ଆଜି ରାତିରେ ତମ ପାଖରେ ରହିଯାଉନ ତମେ ରହିଗଲନି ତମେ କଣ ଭାସି ଯାଉଥିଲା ଏଇଟା ଧରା ପଡି ଯାଇଥାନ୍ତି ରଙ୍ଗ ସେ କଣ ତାକୁ ଟଙ୍କା ଦେଇଥାନ୍ତା 1000 ନୁହଁ କି 2000 ନୁହଁ 10,000 ଟଙ୍କା କରି ଦେଇଛି ଖାଇଦେବି ଏ ଟଙ୍କା ନେଇଛି ମାନେ ରାତିରେ ତ ବାହାରେ ଶୋଇବି ନା ସବୁବେଳେ ବାହାନା କରି ଖସି ଯାଉଛି ଆଜି ଧରା ପଡିଛି ମୁଁ କୁଆଡେ ମୁଁ ଭୁଲରେ ଆଉ କାହା ଘରକୁ ବସି ଆସିଲି ନା ତମେ ଠିକ ଜାଗାକୁ ଆସିଛ ତମେ ମୋ ଭଉଣୀ କି ଖୋଜୁଛ ନା କଣ କହୁଛୁ ବା ସେ ତମ ଭଉଣୀ ଆଉ ଉପର ବାଲାଙ୍କୁ ମାନିବାକୁ ପଡିବ ଦି ଭଉଣୀ ପୁରା ସୁନ୍ଦରୀ କରିକି ଖୁନ୍ଦି ପକେଇଛି ଆଉ ସେ ସୁନ୍ଦରୀ ନ ହେଇଥିଲେ ତମ ଭଳିଆ ବୁଢା କନ୍ଦା ପ୍ରେମରେ ପଡିଥାନ୍ତା ହଉ ତମେ ଠିଆ ହେଇଯାଅ ମୁଁ ମୋ ନାନୀକି ଡାକିଦେବି ନାନୀ ଆରେ ନାନୀ ଆଲୋ ଶୀଘ୍ର ତୋର ପରା ସିଏ ଡାକୁଛନ୍ତି ଶଳା ମୁଁ ଏଣେ ତେଣେ ଖାଲି ଅଣ୍ଡାଳି ହଉଛି ସବୁ ଯାକ ସୁନ୍ଦରିଆ ମାଗ ଏଇ ଘର ଭିତରେ ଖୁନ୍ଦି ତମେ ଆସିଗଲ ମତେ ସେ କଥା ପଚାରିନି ମତେ ଆଗେ ଶୀଘ୍ର ବିଛଣା ଦେଖିଲ ମୁଁ ଆଉ ସମ୍ଭାଳି ପାରୁନି ବିଛଣା କଥା ଶୁଣିଲା ମତେ ଭାରି ଡର ମାଡୁଛି ଏ ଡର ନି ପ୍ରିୟ ମୁଁ ଆଉ ସମ୍ଭାଳି ପାରୁନି ଆଉ ଏମିତି କରନି ଶୀଘ୍ର ଟିକେ ଆସ ହଉ ଯଦି କହୁଛ ଯଦି ଆସ କଣ ଏଇଠି ହଉ କିଛି ଅସୁବିଧା ନାହିଁ ଏଇଟା ମୋ ରୁମ୍ କିଛି ଅସୁବିଧା ନାହିଁ ଆସ ଏଇଟା ତମ ରୁମ୍ ହଁ କଣ ହେଲେ ଯେ ଇମୋସନାଲ ହେଇକି ତମ ଆଡ଼ିକି ମାଡ଼ି ଯାଉଥିଲି ପଛାଡ଼ ପକେଇଲା ମତେ ଏଠି ତମ ବିଷୟରେ କେହି ନାହାନ୍ତି କିଏ ତମକୁ ଦେଖା ପାରୁଥିବ ତମକୁ ସେମିତି ଲାଗୁଥିବ ଏଠି କେହି ନାହାନ୍ତି ଆସ ପୁରା ମୋ ସମ୍ଭାଳି ପାରୁନି ଆସ ଆଉ ମନେ ପଡ଼ିଲା ତମାକୁ ନା ମତେ ଜଣେ ଲଭ୍ କରୁଥିଲେ କିନ୍ତୁ ମୋ ତା ସହିତ ମୋ ବାହାଘର କରିଦେଲାନି ସେ ଏଇଠି ଆସି ଆତ୍ମହତ୍ୟା କଲା ଆଉ ମଲା ବେଳେ କଣ କହିଲେ ଜାଣିଛ କହିଲା ତମେ ମୋର ହୀନ ମାନଙ୍କୁ ତମକୁ କାହାର କହ ବୁଝିଗଲି ତାହେଲେ ସେଇ ଛଡ଼ା ଭୂତ ମତେ ମାରୁଛି ଆଉ ଏ ରହିଲା ଏ ରୁମ୍ରେ ସିନା ଭୂତ ଅଛି କାରଣ ଆଉ ଗୋଟେ ରୁମ୍ ଭିତରେ ପଶିଯିବା ହେଣମେଣ ହେବା କଳା ବୁଢ଼ା ଜମା ଛାଡ଼ିବନି ଟୋଟାଲ ପିଛାରେ ପଡ଼ିଯାଇଛି ପିଛା ଭାଗଟା ମୋର ତାର ଭାରି ଲକ୍ଷ୍ୟ ଚାଲ ଆଉ ଡେରି କାଇଁ କରୁଛ ହଉ ଚାଲ ବୁଢ଼ା ବି ପ୍ରେମ କରନ୍ତୁ ଏ ବୁଢ଼ା ବି ପ୍ରେମ କରିବାକୁ ପାଗଳ ବୁଢ଼ା ଗାଧକୁ ଯିବାକୁ ବସିଲା
ପାଉନି ପୁଣି ଗୋଟେ ପୁରୁଷକୁ ପ୍ରେମ କରୁଛି। ଏ ମା ତମ ମୁହଁରୁ କଣ ରକ୍ତ ଯାଉଛି? ଖାଲି ମୁହଁ ନୁହଁ ଆଉ ଭୂଗୋଳେ ବାକି ରଖିନି ଶଳା ସବୁ ମାରିକି ଫଟେଇ ଦେଇଛି। ଆକ୍ଚୁଆଲି ପ୍ରିୟ କହୁଥିଲି ନା ସେ ଭୂତ ଆମକୁ କିଛି କରିଦେବନି ତମେ ଶୁଣିଲେ କଣ ହେଲା ଦେଖିଲ ତ? ଧର ବି ଆମକୁ ଟିକେ ଚିନ୍ତା କରନି ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି ହେଲେ ସେ ଭୂତ ଏ ଘରୁ ଯିବା। ମଉସା ତମେ ଜମା ବ୍ୟସ୍ତ ହୁଅନି ସେ ଗୁଣିଆ ଡାକି ମୋ ଘରୁ ସେ ଭୂତକୁ ବାହାର କରିଦେବି। ଧନ ସୁନା ଗୁଲୁଆ କିଆର ତମ ଭାଇ ଯନ୍ତ୍ରଣା ହଉଛି ନା? ଯେତେ ବାହାନା କରି ଯାଉ ମତେ କିଛି କଥା କରୁନି ଶଳା ମୋର ଯାହା ଭିତରେ ଯନ୍ତ୍ରଣା ହଉଛି ସେଟା ମୁଁ ଅନୁଭବ କରୁଛି। ଓ ସାନ ସାଇ ଆଜ୍ଞା? ତମେ ଗୋଟେ କାମ କରିବ ଏ ଘରୁ ଭୂତ ବାହାର କରିବ ତାପରେ ତମ ଭଉଣୀ ସହିତ ମୋର ମିଳନ ହବ। ଧନ